ଏ ଦୃଶ୍ୟ ଦେଖିବାକୁ ଯେତେ ରୋମାଞ୍ଚକର ତାଠୁ ଢେର ଅଧିକ ଦୟନୀୟ। ଏ ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଉଦୟପୁର ପଞ୍ଚାୟତର କାକତ ବନ୍ଧା ଗାଁ। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଅବହେଳିତ ଗାଁର ଅବସ୍ଥା। ଗାଁର ନୀତିଦିନିଆ ରାସ୍ତା ହେଉଛି ଏଇ କାଠ ଖଣ୍ଡିଏ। ନଦୀ ଏପଟୁ ସେପଟୁ ଯିବା ପାଇଁ ଏକମାତ୍ର ସାହାରା ଏ କାଠ ଗଣ୍ଡି। ଦିନେ କିମ୍ବା ଦୁଇ ଦିନ ନୁହଁ, ବର୍ଷ ତମାମ ଏପରି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୁଅନ୍ତି ଗ୍ରାମବାସୀ। ଆମର ସ୍କୁଲ ଯିବା ବେଶୀ ଅସୁବିଧା, ଆଉ ବର୍ଷା 4 ମାସ ଆମେ ଯାଇପାରୁନୁ, ଶୀତ 4 ମାସ ଆଉ ସ୍କୁଲ ଯାଉଛୁ। ଆମେ ବେଶୀ ପାଣି ହେଲେ ବେଳେ ବେଳେ ବହିପତ୍ର ବି ତିନ୍ତି ଯାଉଛି। ଏ ଭତ୍ତା ପଇସା ବି ଆମେ ଆଣି ଯାଉଛୁ ଯେ ବହୁତ ଅସୁବିଧାରେ ଆଣି ଯାଉଛୁ। ଆଉ ବର୍ଷା 4 ମାସ ତ ବନ୍ଦ ହେଉଛି, ଖରା 4 ମାସ ଯାଉଛୁ, ବର୍ଷା 4 ମାସ ଏତେ ଅସୁବିଧା ଯେ ଆମେ ହାଣ୍ଡିରେ ଜଣକୁ ପହଁରେଇକି ପଠେଇଲେ ତ ହେଲା, ନହେଲେ ରହିଲା। କାକତ ବନ୍ଧା ଗାଁକୁ ଅନ୍ୟ ଅଞ୍ଚଳ ସହ ଯୋଡ଼ିବା ପାଇଁ ଏହା ଏକମାତ୍ର ରାସ୍ତା। ତେବେ ବର୍ଷା ଦିନେ ଏହି ପୋଲର ଅବସ୍ଥା କହିଲେ ନ ସରେ। ବର୍ଷା ଋତୁରେ କାକତ ବନ୍ଧା ଗାଁ ଅନ୍ୟ ଅଞ୍ଚଳରୁ ବିଚ୍ଛିନ୍ନ ପାଲଟିଯାଏ। ନା ଛାତ୍ରଛାତ୍ରୀ ସ୍କୁଲ ଯାଇପାରନ୍ତି, ନା କୌଣସି ସରକାରୀ ଅଧିକାରୀ ଗାଁକୁ ଆସିପାରନ୍ତି। ତେବେ ଦୀର୍ଘ ଦିନରୁ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗ୍ରାମବାସୀ। ନଦୀ ଉପରେ ପୋଲ ପାଇଁ ଦାବି କରିଥିଲେ ବି ଫଳ ଶୂନ। ସେପଟେ ରାଜସ୍ୱ ବିଭାଗକୁ ଏନେଇ ପ୍ରସ୍ତାବ ଦିଆଯାଇଛି, ଖୁବ୍ ଶୀଘ୍ର ପୋଲ ନିର୍ମାଣ ହେବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ନୂଆଗଡ଼ ବିଡିଓ। ଆମେ ତାକୁ ମେଜରମେଣ୍ଟ କରିଥିଲୁ, ଏଷ୍ଟିମେଟ୍ ବି ତିଆରି କରିଥିଲୁ। ଆମର ଜିରୋ କନେକ୍ଟିଭିଟି ସରକାରଙ୍କ ତରଫରୁ ଆସିବା ଜିରୋ କନେକ୍ଟିଭିଟି 45 ଲକ୍ଷ ଟଙ୍କାର ମଧ୍ୟ ଏଷ୍ଟିମେଟ୍ ଗୋଟେ ଇଏ କରାହେଇଛି। 4-5 ମାସ ତଳେ ବିଜୁ ସେତୁ ଯୋଜନା ସରକାରଙ୍କ କାର୍ଯ୍ୟକ୍ରମ ଭିତରୁ ଯେଉଁ ଏ ସ୍କିମ୍ରେ ଆମର ଟୋଟାଲ ବ୍ଲକର 6ଟା ବିଜୁ ସେତୁ 25 ମିଟର ଦୈର୍ଘ୍ୟ ଲେନ୍ଥ ଥାଇକରି ବ୍ୟାଟ୍ ଥାଇକରି ଆମେ ତାଙ୍କୁ ଆମେ ପ୍ରପୋଜାଲଟା ଏଇ ପ୍ରପୋଜାଲଟା ମଧ୍ୟ ରଖାଯାଇଛି ଗଭର୍ଣ୍ଣମେଣ୍ଟରୁ, ସେଇଟା ଏପ୍ରୁଭାଲ ହେଇକି ଆସିଲା ପରେ ଏ କାର୍ଯ୍ୟକ୍ରମଟା ହାତକୁ ନିଆଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳର ଉନ୍ନତି ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ହେଉଛି। ତେବେ କାକତବନ୍ଧା ଗାଁକୁ ଏ ସମସ୍ତ ଯୋଜନାର ସୁଫଳ କେବେ ମିଳୁଛି ତା ଆଗାମୀ ସମୟ ହିଁ କହିବ।